ପଥ ତ ଏଠି ମୁକ୍ତ, ହେଲେ ପଥିକ କାହିଁକି ନିରୁଦ୍ଦିଷ୍ଟ? ସମୟର ଚୋରାବାଲିରେ, ସ୍ୱପ୍ନର ବାଲିଘର ତିଆରିରେ ବ୍ୟସ୍ତ କାରିଗର ମୁଁ। ଆଞ୍ଜୁଳାଏ ବାଲି ଧରି କଳ୍ପନା ସ୍ତୂପରେ ଅଟ୍ଟାଳିକା ନିର୍ମାଣର ମୋର ଆକାଂକ୍ଷା କ'ଣ ବ୍ୟର୍ଥ? ଯଦି ଏଠି କାମ ସତ୍ୟ, ତେବେ କାମନା କିପରି ନିରୁଦ୍ଦିଷ୍ଟ? ଯଦି ଚିତ୍ତ ସତ୍ୟ, ଚେତନା କିପରି ନିରୁଦ୍ଦିଷ୍ଟ? ଯଦି ଲକ୍ଷ୍ୟ ସତ୍ୟ, ଲକ୍ଷ୍ୟାର୍ଥ କିପରି ନିର୍ଦ୍ଦିଷ୍ଟ? ବାସ୍ତବରେ କିଏ ନିର୍ଦ୍ଦିଷ୍ଟ? ମୁଁ ନା ମୋର ଅସ୍ମିତା? ସମୟର ମରୁପଥରେ କେଉଁ ମରିଚିକା ପଛରେ ମୁଁ ଧାବତମାନ ଜାଣିନି। ସେଥିପାଇଁ ବୋଧେ ମୋର ଅସ୍ମିତା ଆଜି ମୋ ନିକଟରେ ନିର୍ଦ୍ଦିଷ୍ଟ। ସେଥିପାଇଁ ବୋଧେ ମୋର ଅସ୍ମିତା ଆଜି ମୋ ନିକଟରେ ନିର୍ଦ୍ଦିଷ୍ଟ। ସେଥିପାଇଁ ବୋଧେ ମୋର ଅସ୍ମିତା ଆଜି ମୋ ନିକଟରେ